ଜୟ ଜଗନ୍ନାଥ ସାଙ୍ଗମାନେ। ଦୀର୍ଘ 8 ଦିନର ଗ୍ୟାପ୍ ପରେ ପୁଣି ମୁଁ ଫେରି ଆସିଲି ମୋର ରୁଟିନକୁ। ଆଉ କିଛି କାରଣ ପାଇଁ ମୋ ଭିଡ଼ିଓଟା ଅପଲୋଡ୍ ହେଇପାରୁନଥିଲା, ସେଥିପାଇଁ ଆପଣମାନେ ଇଗ୍ନୋରାକୁ ନିଶ୍ଚୟ କରିଦେବେ। ହଉ ହଁ, ଦିନ ହେଲା 12:30, ଖରା ଢୁ ଢୁ ହେଇଛି। ଛୁଆମାନଙ୍କୁ ସାଙ୍ଗରେ ଧରିକି ପଳେଇ ଆସିଛି, ଟିକେ ବାହାରକୁ ଯିବୁ। ଆଉ ଟ୍ରାଭେଲ ଆମେ କରିବୁ ଆଜି ମୋ ବସରେ। ଘର ପାଖରୁ ଆମକୁ ଏସି ବସ୍ ମିଳୁଛି, ସେ ବି ସିଧା ଲକ୍ଷ୍ୟସ୍ଥଳରେ ନେଇକି ପହଞ୍ଚେଇ ଦେଲା। 2 ଘଣ୍ଟା ଟ୍ରାଭେଲ କଲୁ ଆଉ ପହଞ୍ଚି ଯାଇଥିଲୁ ପାଗା ଛକରେ। ଆଉ ସାଙ୍ଗମାନେ, ଏଇ ଜାଗା ହଉଛି ମୋ ବୋହୂ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ମାନେ ଆମ ପାଇଁ ଏଇଟା ଗୋଟେ ଫେୟାରି ଟେଲ୍ ସ୍ଥାନ। ଇଏ ହଉଛି ମାନେ ମାମୁଁ ଘର। ଆପଣମାନଙ୍କ ଭିତରୁ ବହୁତ ଲୋକ ଜାଣିଥିବେ, ମଧୁବାବୁଙ୍କ ଜନ୍ମସ୍ଥାନ ହେଲା ସତ୍ୟଭାମାପୁର। ଆଜ୍ଞା ହଁ, ସେଇଠି ଆମେ ପହଞ୍ଚି ଯାଇଥିଲୁ। 20 ବର୍ଷ ପରେ ମୁଁ ଯେହେତୁ ଆସିଛି, ରାସ୍ତାଘାଟ ମୁଁ କିଛି ଜାଣିପାରୁନି, ସବୁ ବଦଳି ଯାଇଛି। ହେଲେ ବି କିଛି କିଛି ସେଇଭଳିଆ ଅଛି। ଆଉ ଏଇ ଧାନ ବିଲ ଆଉ ଏଇ ଫସଲ, ଆଉ ହଁ, ଇଏ ହଉଛି କଚ୍ଚା ରାସ୍ତାଟା ଥିଲା, ଏବେ ଟିକେ ପକ୍କା ହେଇଯାଇଛି। ସେ ଯାହା ହଉ, ଫାଇନାଲି ଭାଇ ଯାଇଥିଲା ମତେ ନବା ପାଇଁ, ଆଣିକି ଏଇଠି ଘର ପାଖରେ ଘରେ ସିଧା ପହଞ୍ଚେଇ ଦେଲା। ଆଉ ପହଞ୍ଚିଲା ବେଳକୁ ଏଇଠି ଦୃଶ୍ୟ ଟିକେ ଅଲଗା ହେଇଯାଇଛି। ସବୁ ଯୋଉ ଘର ଗୁଡାକ ଥିଲା ଚାଳ ଘର, ଆଉ ଘର ଆଗରେ ମାନେ ପକ୍କା ଘର ବି ନୁହେଁ, ମାଟି ଘର ସବୁ ଥାଏ। ଏବେ କିନ୍ତୁ ଦୃଶ୍ୟ ପୁରା ବଦଳି ଯାଇଛି। ଫାଇନାଲି ପହଞ୍ଚିଗଲି ମାମୁଁ ଘରେ। ଆଉ ଅଜା, ଆଈ ଆଉ ମୋ ମାମୁଁଙ୍କ ଫଟୋକୁ ଆପଣମାନଙ୍କୁ ଦେଖେଇ ଦଉଛି, ଯୋଉମାନେ ଆଉ ଏବେ ନାହାନ୍ତି, ଆଉ ଖାଲି ମୋ ମାଇଁ ଅଛନ୍ତି। ଇଏ ହଉଛନ୍ତି ମୋ ମାଇଁ। ଆଉ ଖାଇ ପିଇ ସାରିଲା ପରେ ପୁଣି ପଳେଇ ଆସିଲୁ ସିଧା ବାରି ଆଡକୁ। ଆଉ ଏଇ ଜାଗାଟା ଯୋଉ ଆମ୍ବ ଆଉ ନଡିଆ ବାରି ଥିଲା, ଏବେ ଏଇଟା ହେଇଯାଇଛି ଗୋଟେ କରାଟେ ଶିକ୍ଷା ଜାଗା। ମୋ ମାମୁଁଙ୍କ ପୁଅ ମାନେ ମୋ ଭାଇ ଏଠି ଛୁଆଙ୍କୁ କରାଟେ ଶିଖଉଛି, ସେଥିପାଇଁ ଏଇ ଜାଗାଟା ଏଇଭଳିଆ ପଲସ୍ତରା ହେଇଯାଇଛି। ଆଉ ହଁ, ସେଠି ଆମକୁ ମଜାମସ୍ତି କରିବାକୁ ବହୁତ ସମୟ ମିଳିଥିଲା। ଦେଖୁନାହାନ୍ତି କେତେ ମସ୍ତି ହଉଛି। ଏତେ ଭାଇ ଭଉଣୀ ମୋର, 12-15 ଜଣ ଭାଇ ଭଉଣୀ, ମାନେ ତିନି ଭଉଣୀ ଗୋଟେ ଭାଇ, ମାନେ ମାଉସୀ ଆଉ ମାମୁଙ୍କର, ସେମାନଙ୍କର ସବୁ ଛୁଆ ପ୍ରାୟତଃ କିଛି ଆସିନାହାନ୍ତି, ଆଉ କେତେ ସବୁ ଆସିଛନ୍ତି। ସମସ୍ତେ ଆଜି ଏକାଠି ହେଇଯାଇଛୁ। ଆଉ ମଜାମସ୍ତିର ଲେବୁଲଟା ଆପଣ ନିଜେ ହିଁ ଦେଖନ୍ତୁ। ଆଉ ସାଙ୍ଗମାନେ, ଇଏ ହେଇଥିଲା ମୋର ଚୁଲବୁଲି ଭଉଣୀ ଜଣେ, ମୋ ମାଉସୀଙ୍କ ମାନେ ମଝିଆ ମାଉସୀଙ୍କ ବଡ ଝିଅ। ଏତେ ସିଏ ଆମକୁ ହସାଏ, ନ କହିଲେ ଭଲ, ପୁରା ଏଣ୍ଟରଟେନ କରିଦବ ସେ ଯୋଉଠି ଥିବ। ସେ ଯାହା ବି ହଉ, ଦେଖୁନାହାନ୍ତି ଆଉ କେତେ ଗୁଡିକ ଛୁଆ। ଆଉ ଛୁଆ ମାନେ ତାଙ୍କ ଭିତରେ ଏତେ ଖେଳକୁଦ ଏଇଠି କରୁଛନ୍ତି ଯେ କେହି କାହାକୁ ମାନେ ଚିହ୍ନନ୍ତୁ ନ ଚିହ୍ନନ୍ତୁ, ସେମାନେ ସବୁ ପ୍ରଥମ ଥର କିଛି ଲୋକ ଦେଖିଛନ୍ତି। ମୋ ଝିଅ ତ ଫାଷ୍ଟ ଥର ହିଁ ସମସ୍ତଙ୍କୁ ଦେଖିଥିଲା। ଆଉ ଇଏ ହେଲା ମୋ ବଡ ଭାଇ ମାନେ ମାମୁଙ୍କ ପୁଅର କୁନି ଝିଅଟା, ସେ ସବୁଠୁ ସାନ। ସେଠୁ ଆମେ ପୁଣି ପଳେଇ ଆସିଲୁ ଟିକେ ମୋ ଭଉଣୀର ମୋର ଆଉ ପଡ଼ିଶା ମାମୁଙ୍କ ଘରକୁ। ଆଉ ତାଙ୍କ ଘରେ ସେ କଥା ହେଲା ପରେ ଏଇ ଦୁଆର ମୁହଁରେ ଯୋଉ ଜିନିଷଟା ଲାଗିଥିଲା, ଭାରି କୌତୁକିଆ ଲାଗିଲା। ଦେଖୁନାହାନ୍ତି ବୋତଲ କାଟିକି କେମିତି ଆର୍ଟ କରିଛନ୍ତି। ତାପରେ ସେଠୁ ସନ୍ଧ୍ୟା ବେଳକୁ ପୁଣି ଘରକୁ ଆସିଲୁ। ମାମୁଙ୍କ ବଡ ମାନେ ମୋ ଭାଇ ଆଣିକି ଦେଲେ ଆଇସ୍କ୍ରିମ ସମସ୍ତଙ୍କ ପାଇଁ, ଅମୁଲ ଆଇସ୍କ୍ରିମ। ଗୁଡାଏ ଖଣ୍ଡେ ଛୁଆ ମାନେ ଯେତେ ସବୁ ଥିଲୁ, ସମସ୍ତେ ଖାଇ ପିଇ ସାରିଲା ପରେ ପୁଣି ମଜାମସ୍ତି ଚାଲିଲା। ଆଉ ଇଏ ହେଲା ରାତିର ଦୃଶ୍ୟ। ପୁଣି ଯାଇକି ବାହାରେ ଆମେ ଖାଇ ଦେଇଥିଲୁ ଡିନର। ଆଉ ଦେଖୁନାହାନ୍ତି, ମୋ ଭଉଣୀ ଏଠି ବି ଆମ ହସେଇ ହସେଇକି ଆମ ପେଟ ଦରଜ କରିଦଉଛି। ସେ ଯାହା ହଉ, ଆପଣମାନଙ୍କୁ ଆଜିର ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ରହିଲି।